Places I can't control. I don't know how to be without you. I don't feel. ଚାଲନ୍ତୁ ବନେଇବା ଅଟାର ମାନେ ମିଠା, ଯେଉଁଟାକି ବହୁତ ଇଜି ହେବ ଆପଣଙ୍କୁ ବନେଇବା ପାଇଁ। ଘରରେ ସବୁ ସାମଗ୍ରୀ ପ୍ରାୟତଃ ମିଳିଯିବ ଆପଣମାନଙ୍କର। ସେଥିପାଇଁ ମୁଁ କିଛି ଖାଇବା ସୋଡ଼ା ନେଇଛି, ଯାହା ହାଫ୍ ଟି ସ୍ପୁନ୍ ନେଇଛି ଖାଇବା ସୋଡ଼ା। ଦେଢ଼ କପ୍ ନେଇଛି ମୁଁ ଅଟା, କ୍ଷୀର, ଜଷ୍ଟ ଉଷୁମ ହେଇଥିବା କ୍ଷୀର, ଉଷୁମ ହେଇକି ଥିବା ଘିଅ। ଏଠି ଆମର ଦେଶୀ ଘିଅ ୟୁଜ୍ କରିବେ, ସଫ୍ଟ ଲାଗିବ, ମିଠାର ଟେଷ୍ଟ ବି ବହୁତ ବଢ଼ିଆ ଆସିବ। ଆପଣ ମୁଁ ପ୍ରଥମେ ନେଲି ଦେଢ଼ କପ୍ ନେବି ମୁଁ ଅଟା। ତା ଦେହରେ ଆମେ ଏଡ଼୍ କରିବା ହାଫ୍ ଟି ସ୍ପୁନ୍ ଖାଇବା ସୋଡ଼ା, ବେକିଂ ସୋଡ଼ା ନୁହଁ, ବେକିଂ ପାଉଡ଼ର ନୁହଁ, ବେକିଂ ସୋଡ଼ା ନେବା ଆମେ ହାଫ୍ ଟି ସ୍ପୁନ୍। ଏବେ ଏହାକୁ ଆମେ ଭଲ ଭାବରେ ମିକ୍ସ କରିଦେବା। ମିକ୍ସ କରିକି ତାକୁ ଆମେ ଗୋଟେ ଆଣ ତିଆରି କରିବା। ଗୁଆ ଘିଅଟା ପକାଇଲା ପରେ ତାକୁ ଆମେ ଯେମିତି ଖାସ୍ତା ଗଜା ବା ଆମେ ନିମକି ବନାଉଛନ୍ତି, ତା ପାଇଁ ମହମ ଦେଉଛନ୍ତି, ସେଇ ଟାଇପ୍ର ଟିକେ ଭଲସେ ଘଷିକି ବନେଇବା, ଯାହାଦ୍ୱାରା କି ଆମର ମିଠାଟା ବହୁତ ମସ୍କା ଲାଗିବ ଆଉ ଭଲ ହେବ ମିଠାଟା। ଉଷୁମ କ୍ଷୀର ଏଡ଼୍ କରିକି, ଏଠି ପାଣି ଆମେ ୟୁଜ୍ କରିବାନି, କ୍ଷୀରରେ ହିଁ ଚକୁଟିକି ବନେଇବା। ଦେଖନ୍ତୁ, ଏଇ ଟାଇପ୍ର ଆମର ରେଡ଼ି ହେଇଗଲା। ମିଠା ପାଇଁ ଅଟାରେ ଗୋଳା କରିବା ସବୁ। ଏଇଟା ବହୁତ ହିଁ ବଢ଼ିଆ ଲାଗିବ ଆଉ ବହୁତ ଖୁବ୍ ମାନେ ବହୁତ କମ୍ ସମୟରେ ଏଇଟା ବନେଇ ପାରିବେ ଆପଣ ଘରେ। ଆକୁ କଭର୍ କରିଦେବା କିଛି ସମୟ ପାଇଁ, ଜଷ୍ଟ 5ରୁ 10 ମିନିଟ୍ ଭିତରେ ଆମେ ତାକୁ ରଖିବା କଭର୍ କରିକି। ସେଇ ସମୟ ଭିତରେ ଆମେ ଏପଟେ ତାର ଚଟଣିଟା ପ୍ରସ୍ତୁତ କରିଦେବା, ଚିନିର ଶିରା ଯେଉଁଟା କୁହନ୍ତି ଚଟଣି। ଆପଣ ଏଠି ଯେତିକି ନେଇଥିବେ ଅଟା, ତାର ହାଫ୍ ନେବେ ଚିନି। ଗୋଟେ କପ୍ ଚିନିରେ ଆମେ 2 କପ୍ ପାଣି ଏଠି ଏଡ଼୍ କରିବା, କାହିଁକିନା ଏ ଶିରାଟା ବେଶୀ ବହଳିଆ ହେବନି କି ଟାଣ ହେବନି। ଟାଣ ହେଲେ ଏଇଟା ଆମର ମିଠାଟା ମାନେ ଏତେ ସଫ୍ଟ ହେବନି। ଏଥିପାଇଁ ଆମେ ବେଶୀ ବହଳିଆ କରିବାନି। ଗୋଟେ କପ୍ ଚିନିରେ 2 କପ୍ ପାଣି ନେବା। ଆମର ଚିନିର ଶିରା ମିଠା ପାଇଁ ପ୍ରସ୍ତୁତ ହେଇଗଲାଣି। ଏବେ ଏଥିରେ ଆମେ ଆଉ ଅଳ୍ପ ଟେଷ୍ଟ ପାଇଁ ପକାଇବା ଇଲାଇଚି ପାଉଡ଼ର। ତାକୁ ଏବେ ଆମେ ସାଇଡ଼୍ କରିଦେବା। ଶିରା ପ୍ରସ୍ତୁତ ହେଇଗଲା। ଏବେ ଦେଖନ୍ତୁ, ଦଳିକି ରଖିଥିବା ଅଟା ମିଠା ପାଇଁ ଯେଉଁ ଅଟା ଆମେ ଦଳିକି ରଖିଥିଲେ, ଚକଟିକି ରଖିଥିଲେ, ତା ସେଇଟାରେ ଆମେ ପ୍ରସ୍ତୁତ କରିବା ଏବେ ମିଠା। ତାକୁ ଆଉ ଟିକେ ସଫ୍ଟ ପାଇଁ ଆମେ କିଛି ତେଲ ଦେଇକି ଚକଟି ଦେବା, ତାପରେ ସେପ୍ ଦେବା, ମିଠାର ସେପ୍। ଏଇଟା ଆପଣ ଆପଣଙ୍କ ପସନ୍ଦ ଅନୁସାରେ ଯେଉଁ ଭଳିଆ ସେପ୍ ଦେଇପାରିବେ। ମୁଁ ଏଇଭଳିଆ ସେପ୍ ଦେଇଛି, ଆପଣ ଆପଣଙ୍କ ଇଚ୍ଛା ଅନୁସାରେ ଦେଇପାରିବେ, କିନ୍ତୁ ମୋଟାଟା ଏତିକି ରହିବ, ପୁରା ପତଳା ହେବନି। ଏଇଭଳିଆ ଆପଣ ମିଠାର ସେପ୍ ବନେଇକି ଦେବେ। ମୁଁ ତିନି ଚାରିଟା ସେପ୍ର ଦେଇଛି ମିଠା। ଆପଣ ଆପଣଙ୍କ ଚଏସ୍ ଅନୁସାରେ ମିଠାର ସେପ୍ ଦେବେ। ଆକୁ ଆମେ ପ୍ରଥମେ ଛାଣିବା। ଦେଖନ୍ତୁ, ସେପ୍ ଦେଇଦେଲି। ଏବେ ତେଲ ଗରମ କରିବା କଡ଼େଇରେ। ବେଶୀ ତେଲ ବି ଏଟାରେ ଆପଣ ୟୁଜ୍ କରିବେନି, କମ୍ ତେଲରେ ଆକୁ ପକାଇବେ, ଯେଉଁଟାକି ଜଷ୍ଟ ଉଷୁମ ଥିବ, ପୁରା ଗରମ କରିନଥିବେ, ନହେଲେ ଆମର ଏଇଟା ଖାସ୍ତା ହେବନି। ଉଷୁମ ଥିବା କ୍ଷୀରରେ ଏଇଟାକୁ ପକାଇବା ସବୁ। ବେଶୀ ଗରମ ହେଇଗଲେ କ'ଣ ହେବ ନା, କଲର୍ ଚାଲି ଆସିବ, ଫ୍ରାଏ ହେଇଯିବ, କିନ୍ତୁ ଭିତରଟା କଞ୍ଚାଣିଆ ରହିଯିବ, ଯେଉଁଟାକି ମିଠା ପୁରା ନଷ୍ଟ ହେଇଯିବ। ସେଥିପାଇଁ ଆମେ ତାକୁ ପ୍ରଥମେ ତେଲଟାକୁ ଉଷୁମ ତେଲରେ ହିଁ ପକାଇବା, ତାପରେ ଆମେ ମିଡ଼ିୟମ୍ ଆଞ୍ଚକୁ ଆଣିବା। ଦେଖନ୍ତୁ, ମିଠା କେମିତି ଫାଟିକି ପୁରା କେଡ଼େ ସୁନ୍ଦର ହେଇଗଲାଣି। ଆକୁ ଆମେ ଶିରାଟା ଉଷୁମ ଥିବା ସମୟରେ ହିଁ ସବୁ ଖୋଲିକି ମିଠାକୁ ପକାଇବା ଶିରା ଦେହରେ। ଏଇଟା ବହୁତ ହିଁ ବଢ଼ିଆ ଲାଗିବ। ରଜରେ ମୁଁ ଆକୁ ବନେଇଥିଲି, ଆପଣ ନିଶ୍ଚୟ ବନାନ୍ତୁ ଆଉ ଦେଖିବେ ସମସ୍ତେ ହିଁ କହିବେ ବହୁତ ସୁନ୍ଦର ହେଇଛି ମିଠା। ବେଶୀ ବି ଜିନିଷର ଆବଶ୍ୟକ ପଡ଼ିନି, ଘରେ ଯେତିକି ଜିନିଷ ସେଇଟାରେ ହିଁ ମିଠା ପ୍ରସ୍ତୁତ କରିଦେଇପାରିବେ। ଦେଖନ୍ତୁ, ମିଠା ବହୁତ ହିଁ ଟେଷ୍ଟି ହେଇଥିଲା ମୋ ମିଠା। ଆପଣ ନିଶ୍ଚୟ ମୋତେ କମେଣ୍ଟ ବକ୍ସରେ ଜଣାଇବେ ଆପଣଙ୍କ ମିଠା କେତେ ଟେଷ୍ଟି ହେଇଥିଲା।